ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଦେଖୁଛନ୍ତି କେତେ ସୁନ୍ଦର ଆଉ ଗୋଟେ ପରିବେଶ। ଆଉ ଟିକେ ଆଲୁଅ। ତାହା ହେଉଛି ଈଶ୍ୱରଙ୍କ ସୃଷ୍ଟି। ଏକ ପର୍ବତର ଆଉ ଉପତ୍ୟକାରୁ ଆଉ ପର୍ବତ ଉପରୁ ଝରଣା ଝରି ଆସୁଛି। ଜୁତା। କିନ୍ତୁ ଏଇ ଜଳ ଜାଗତିକ ଭାବରେ ଯଦି ଆପଣମାନେ ପାନ କରିବେ, ନିଶ୍ଚୟ ତାହା ଆଜି ନହେଲେ କାଲି ଆପଣ ଦୂଷିତ ହେବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟରେ ଆମେ ଯଦି ଦେଖିବା, ଆଉ ଯୋହନ ପୁସ୍ତକ ଆଉ 7 ଅଧ୍ୟାୟ 37 ପଦରେ କହିଲେ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ଆଉ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ସ୍ରୋତ ଜଳସ୍ରୋତ ପ୍ରବାହିତ ହେବ। ଆହୁରି ମଧ୍ୟ ବାକ୍ୟ ଲେଖାଯାଏ, ଯଦି ମୋର ପ୍ରିୟମାନେ, ସେଇଦିନ ଆଉ ସେଇ ଶମିରୋଣ ସ୍ତ୍ରୀ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଯୀଶୁ ତାଙ୍କୁ ଜଳ ମାଗିଲେ, ଯୀଶୁ ଖ୍ରୀଷ୍ଟ କହିଲେ, ଗୋ ନାରୀ, ମୁଁ କିଏ ଯଦି ମୋତେ ତୁମେ ସେ ଜଳ ମାଗନ୍ତେ? ମୁଁ ତୁମକୁ ସେଇ ଜଳ ଦେବି, ଯେଉଁ ଜଳ ତୁମେ ପାନ କଲେ କେବେ ଦୂଷିତ ହେବ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଖ୍ରୀଷ୍ଟ ସେଇଦିନ ପବିତ୍ର ଆତ୍ମାଙ୍କ ଜଳ ବିଷୟରେ କହିଥିଲେ। ଯଦି ଆପଣ ଏଇ ଜଳକୁ ପିଇବେ, ନିଶ୍ଚୟ ଆଜି ନହେଲେ କାଲି ଦୂଷିତ ହେବେ। କିନ୍ତୁ ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ, ଯୀଶୁଙ୍କ ବାକ୍ୟ ଅନୁସାରେ ସେ ତାଙ୍କ ଜୀବନରେ କେବେ ଦୂଷିତ ହେବେ ନାହିଁ। କାରଣ ବାକ୍ୟ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ସେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ସେ ଜଳ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ଯିଏ ତାଙ୍କୁ ବିଶ୍ୱାସ କରିବ, ସେ ମଲେ ମଧ୍ୟ ପୁନର୍ବାର ସେ ମୃତ୍ୟୁ ଉପରେ ବିଜୟ ପାଇବ। ଆହୁରି ମଧ୍ୟ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ତାହାଙ୍କ ଦ୍ୱାରା ଆମକୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଏଇ ଜଳ ଦିନେ ଶେଷ ହେବ, ଆଉ ଏଇ ପାଣି ଦିନେ ସେ ଶୁଖିଯିବ। କିନ୍ତୁ ପ୍ରଭୁ ଯୀଶୁ ଯେଉଁ ଜଳ ଦେବେ, ସେହି ଜଳ ପାନ କଲେ ଆପଣ କେବେ ଦୂଷିତ ହେବେ ନାହିଁ, ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବେ। ପ୍ରଭୁ ଆପଣଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।